ନମସ୍କାର ବନ୍ଧୁଗଣ, ମୋର ତ୍ରିନାଥ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ବନ୍ଧୁଗଣ, ଆଜି ଏକ ଛୋଟ ଭିଡ଼ିଓ ଦେଖିବା, ଏକ କାଉକୁ କରେଣ୍ଟ ମାରିଲେ କିପରି ତାକୁ ବଞ୍ଚାଇ ପାରିବା। ମୋର ଏଇ ଛୋଟ ପ୍ରୟାସ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, କାଉଟି ଉଡ଼ିବା ସମୟରେ 11 କେଭି ତାରରେ ତାର ପରଟି ଲାଗିଯାଇଥିବାରୁ କାଉଟି ତଳେ ପଡ଼ିଯାଇଥିଲା ଏବଂ ତତ୍କ୍ଷଣାତ୍ ଆମେ ତିନି ଜଣ ସାଙ୍ଗ ଦେଖି ତାକୁ ଧରି ଦବାଦବି କରିଦେବା ସହିତ ସାଙ୍ଗେ ସାଙ୍ଗେ ଗରମ ପାଣି ବସାଇଲୁ ଏବଂ ଗରମ ପାଣି ବସାଇ ତାକୁ ଦୁଇ ତିନି ଥର ଦବା ପରେ ମଧ୍ୟ ପୁଣି ତାକୁ ଦବାଦବି କଲୁ। ଏ କରିବା ସତ୍ତ୍ୱେ କାଉଟି ଠିକ୍ ହେଇଯାଇଛି। ଏବଂ ଏହିପରି ଆପଣମାନେ ଯଦି ଏକ କାଉକୁ କରେଣ୍ଟ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଆପଣମାନେ ଏଇଭଳି ଗୋଟେ ଜୀବନ ରକ୍ଷା କରିପାରିବେ। ଭଗବାନ ଆପଣଙ୍କର ମଙ୍ଗଳ କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏ ଦୁନିଆ କେଡ଼େ ଅଜବ। ଯେତେବେଳେ ବନ୍ୟା ଆସେ, ପାଣିରେ ଭାସି ଆସିଥିବା ପିମ୍ପୁଡ଼ି ଗୁଡ଼ାକୁ ମାଛମାନେ ଖାଇଥାନ୍ତି, ଆଉ ଯେତେବେଳେ ନଦୀ ଶୁଖିଯାଏ, ସେତେବେଳେ ମାଛ ଗୁଡ଼ାକୁ ପିମ୍ପୁଡ଼ିମାନେ ଖାଇଥାନ୍ତି। ତେଣୁ ସମୟ ସମସ୍ତଙ୍କୁ ସୁଯୋଗ ଦିଏ। କେବଳ ଆପଣ ସେ ସୁଯୋଗକୁ ଅପେକ୍ଷା କରନ୍ତୁ। ଆଜି ଆପଣଙ୍କର ଯିଏ ଅନିଷ୍ଟ କରିଛି, କାଲି ତାର ନିଶ୍ଚୟ ଦିନେ ଅନିଷ୍ଟ ହେବ। ଏହା ହିଁ ଭାବିକି ଆପଣ ଧୈର୍ଯ୍ୟ ଧରି ଅପେକ୍ଷା ହିଁ କରନ୍ତୁ। ସବୁବେଳେ ସମୟ ସମାନ ନଥାଏ, ତେଣୁ ଆପଣ ଧୈର୍ଯ୍ୟ ହେବା